ଆଜିକାଲି ସମସ୍ତଙ୍କର ସେଇ ଗୋଟିଏ କଥା ଯେ ପାଠ ପଢ଼ିବାକୁ ମନ ଲାଗୁନି। ତ କ'ଣ କରିବି? କେମିତି ପାଠ ପଢ଼ିବି? ଯେତେ ଇଚ୍ଛା କଲେ ବି ପଢ଼ିବାକୁ ଇଚ୍ଛା ହେଉନାହିଁ। ସେଇ ମୋବାଇଲଟା ପକାଉଛି ଏବଂ ମୋବାଇଲରେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଦେଖୁଛି କିମ୍ବା ବୁଲି ଆସୁଛି କିମ୍ବା ଏପଟ ସେପଟ ହେଉଛି। କ'ଣ କରିବି? ତେଣୁ ନିଜେ ହିଁ ଦାୟୀ ପିଲାମାନେ, ଆମେ ହିଁ ନିଜେ ହିଁ ଦାୟୀ। ଏବଂ ନିଜେ ଯଦି ଇଚ୍ଛା କରିବା, ତାହେଲେ ପଢ଼ିପାରିବା ଏବଂ ନିଜେ ଯଦି ପରିବର୍ତ୍ତନ ହେବା, ତାହେଲେ ଦୁନିଆ ପରିବର୍ତ୍ତନ ହେଇଯିବ। ତେଣୁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ତୁମକୁ କହିବ ପଢ଼ିବା ପାଇଁ ଏବଂ ନିଶ୍ଚୟ ମନ କରାଇବ ଯେ ପାଠ ପଢ଼ିବା ପାଇଁ ଚାରୋଟି ପ୍ରଶ୍ନ ତୁମକୁ ନିଜକୁ ପଚାରିବାକୁ ପଡ଼ିବ। ସେ ଚାରୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, କାହିଁକି ପଢ଼ିବି? କାହା ପାଇଁ ପଢ଼ୁଛି ମୁଁ? ମୁଁ ବାପା ମା ପାଇଁ ପଢ଼ୁଛି ନା ପରିବାର ପାଇଁ ପଢ଼ୁଛି ନା ଅନ୍ୟ ପାଇଁ ପଢ଼ୁଛି ନା ନିଜ ପାଇଁ ପଢ଼ୁଛି ନା ନିଜର ଉନ୍ନତି ପାଇଁ ପଢ଼ୁଛି? ତେଣୁ ଉତ୍ତର ଆସିବ ନିଜର ଉନ୍ନତି ପାଇଁ। କ'ଣ ଉନ୍ନତି ନା ନିଜର ଜୀବନର ଉନ୍ନତି ପାଇଁ। ମୋ ଜୀବନରେ ମୁଁ କିଛି କରିବି, ମୋ ଜୀବନରେ ନାଁ କରିବି, ମୋ ଜୀବନରେ କିଛି ଚାକିରି କରିବି କିମ୍ବା ଜୀବନରେ କିଛି କିଛି କରିବି, ମୋ ବାପା ମାଆଙ୍କ ନାଁ ରଖିବି। ମୋ ବାପା ମା କେତେ କଷ୍ଟ କରିକି, ଖଟିକିରି, ମୂଲ ଲାଗିକିରି ପଇସା ଆଣିକି ମୋତେ ପାଠ ପଢ଼ାଉଛନ୍ତି। ତାହା କ'ଣ ମୁଁ ହିଁ କରିବି? ନା, ମୁଁ ପାଠ ପଢ଼ିବି, ମୁଁ କିଛି ଜୀବନରେ କରିବି। କମ୍ପିଟିସନ୍ ଦୁନିଆ, ପ୍ରତିଦ୍ୱନ୍ଦିତା ବହୁତ ବଢ଼ିଗଲାଣି। ଆଉ ପାଠ ନ ପଢ଼ିଲେ ହେବନି। ଆଉ ପାଠ ପଢ଼ିକିରି କମ୍ ମାର୍କ ରଖିଲେ ବି ହେବ ନାହିଁ। ତ ପାଠ ପଢ଼ି ମୋ ସାଙ୍ଗମାନେ ଆଗେଇ ଯିବେ ଆଉ ଭଲ କରିବେ, ଭଲ ମାର୍କ ରଖିବେ, ଭଲ ଚାକିରି କରିବେ ଆଉ ମୁଁ ଫେଲ୍ ହେଇଯିବି କିମ୍ବା ମୁଁ କମ୍ ମାର୍କ ରଖିବି। ମୋ ସାଙ୍ଗମାନେ ବହୁତ ଭଲ ଭଲ କଲେଜରେ ପଢ଼ିବେ, ମୁଁ ଗାଁ କଲେଜରେ ପଢ଼ିବି। ଏଇଭଳି ଚିନ୍ତା କଲେ ନିଶ୍ଚୟ ମନରେ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ପରୀକ୍ଷା କଥାଟା ଚିନ୍ତା କର। ପରୀକ୍ଷାରେ ଯଦି ସଫଳତା ପାଇଲ ତ ସମସ୍ତେ ପଚାରିବେ, ସମସ୍ତେ ପଚାରିବେ, କେମିତି ହେଲା ସଫଳତା, କ'ଣ ହେଲା, ଫାର୍ଷ୍ଟ କ୍ଲାସ୍ କେମିତି ପାଇଲ, କେତେ ବଢ଼ିଆ ପିଲା। କିନ୍ତୁ ଯଦି ପରୀକ୍ଷାରେ ସଫଳତା ନହେଲା, ବିଫଳତା ହେଲା, ସମସ୍ତେ ଗାଳି ଦେବେ, ପଚାରିବେନି, କେହି ପଚାରିବେନି, ଅନେଇବେନି ବି। ତେଣୁ success has many fathers, but failure is the orphan who has no fathers and no mothers. ତାପରେ ପଚାର, କ'ଣ ପଢ଼ିବି? ପରୀକ୍ଷା ପାଇଁ କ'ଣ ପଢ଼ିବି? ସିଲାବସ୍ ଦେଖ, କ'ଣ ସିଲାବସ୍ ଅଛି, କେଉଁ ପରୀକ୍ଷା ପାଇଁ। ସେଇ ପରୀକ୍ଷା ପାଇଁ ସିଲାବସ୍ଟିକୁ ଦେଖ, କେତେ ପଢ଼ିଛି, କ'ଣ ପଢ଼ିଛି ବିଚାର କର। ତାପରେ ପଢ଼ିବ କ'ଣ? ବହି ପଢ଼ିବ ନା ବହି ପଢ଼ିବା ପାଇଁ ନା ଗାଇଡ଼ ପଢ଼ିବ ନା ଟେଷ୍ଟ ପେପର୍ ପଢ଼ିବ? କ'ଣ ପଢ଼ିବ ତିଆରି କର ଏବଂ ଅନଲାଇନ୍ ଭିଡ଼ିଓ ମଧ୍ୟ ଦେଖ। ତ କ'ଣ ପଢ଼ିବି ନିଶ୍ଚୟ ଫୋକସ୍ କର ଆଉ କୋଶ୍ଚେନ୍ ପ୍ୟାଟର୍ନ ମଧ୍ୟ ଦେଖ, କେମିତି ପ୍ରଶ୍ନ ଆସେ, କେଉଁ ପ୍ରଶ୍ନ ପଢ଼ିବି, ପୁରା ପୁରା ତିଆରି କର। ତାପରେ ପ୍ରଶ୍ନ କର ଯେ ମୁଁ କେବେଠୁ ପଢ଼ିବି, କେବେଠାରୁ ପଢ଼ିବି? ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟକୁ ଯିଏ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ। କେବେଠାରୁ ପଢ଼ିବି ମାନେ ଆଜିଠାରୁ ପଢ଼। ଆଉ ଆଜିଠାରୁ ପଢ଼ିବ ମାନେ ଏବେଠାରୁ ପଢ଼। ଦୃଢ଼ ସଂକଳ୍ପ କର, ସମୟ ନଷ୍ଟ କର ନାହିଁ। ଆଉ ସମୟ ନଷ୍ଟ କଲେ ବହୁତ ଅସୁବିଧା ହେବ। ମୋବାଇଲକୁ ପାଠପଢ଼ା ବ୍ୟତୀତ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବରେ ଫାଲତୁରେ ବ୍ୟବହାର କର ନାହିଁ। ମୁଁ ସମୟ ନଷ୍ଟ କରିବି ନାହିଁ, ଏଇ ଦୃଢ଼ ସଂକଳ୍ପ ସହିତ ଆଗେଇ ଚାଲ। ତାପରେ ଆସିଲା ପ୍ରଶ୍ନ କ'ଣ? ମୁଁ କେମିତି ପଢ଼ିବି? କେମିତି ପଢ଼ିବି ମୁଁ ତୁମକୁ ଶିଖେଇ ଦେଇଛି। ନିଜର ଟାଇମ୍ ଟେବୁଲ୍ ଗୋଟେ ତିଆରି କର, ଯେଉଁ ଟାଇମ୍ ଟେବୁଲ୍ କି ତୁମକୁ ବାଟ ଦେଖେଇବ ଯେ କେତେ ଘଣ୍ଟା ପଢ଼ିବି। ସେ ଷ୍ଟଡି ଟାଇମ୍ ଟେବୁଲ୍ ଅନୁସାରେ ପଢ଼ ଆଉ ସ୍ମାର୍ଟ ଟ୍ରିକ୍ ଆପ୍ଲାଏ କର। କେମିତି ପଢ଼ିବି, କେତେ ଘଣ୍ଟା ପଢ଼ିବି, କେଉଁ ସମୟରେ ପଢ଼ିବି, ଏଇଗୁଡ଼ିକ ମନେ ରଖ। ଆଉ କେମିତି ମନେ ରଖିବି, ସେ ସ୍ମାର୍ଟ ଟ୍ରିକ୍କୁ ମନେ ରଖ। ହାର୍ଡ଼ୱାର୍କ କର, ପରିଶ୍ରମ କର, 10ରୁ 12 ଘଣ୍ଟା ପରିଶ୍ରମ କର। ଆଉ ସମୟ ନାହିଁ, ତେଣୁ ହାର୍ଡ଼ୱାର୍କ କରିବି ଏବଂ ଟାର୍ଗେଟ୍ ରଖ, 90-95% ରଖ। ଯଦି ବହୁତ ଟାର୍ଗେଟ୍ ରଖିବ, ଭଲ ଟାର୍ଗେଟ୍ ରଖିବ, ଟିକିଏ ତଳକୁ ବାଜିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଟାର୍ଗେଟ୍ ଭଲ ରଖିକିରି ଆଗକୁ ବଢ଼ି ଚାଲ। ଏଇ ଚାରିଟି ପ୍ରଶ୍ନ ଯଦି ନିଜକୁ ପଚାରିବ, ନିଶ୍ଚୟ ତୁମେ ଉତ୍ତର ପାଇଯିବ। ପାଠ ପଢ଼ିବାକୁ ନିଶ୍ଚୟ କାନ୍ଦିବ, ପାଠ ପଢ଼ିବା ପାଇଁ ନିଶ୍ଚୟ ତିଆର ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ୱାଚ୍ କରିଥିବା ହେତୁ। ନେକ୍ସଟ ଭିଡ଼ିଓରେ ଆମେ ଭେଟିବା। ବନ୍ଦେ ଉତ୍କଳ ଜନନୀ।